ଦଶମ ଓ ଦ୍ୱାଦଶ ଖୋଲିଲା ପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁତ ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ। ଏବଂ ଏକାଦଶ ଶ୍ରେଣୀର ଶିକ୍ଷାଦାନ, ଯେଉଁଟାକି ପ୍ଲସ୍ ଟୁ ଆଡ଼ମିସନ୍ ଆମର ମେଟ୍ରିକ୍ ପିଲାମାନେ ଯେଉଁ ପାସ୍ କରିଛନ୍ତି ଏବଂ CBSE ଏବଂ ଅନ୍ୟାନ୍ୟ ବୋର୍ଡ଼ର ରେଜଲ୍ଟ ଆସିନାହିଁ, ଏହିସବୁ ଆସିଲା ପରେ ତାଙ୍କ ପୋର୍ଟାଲ ଖୋଲିବ, ଆଡ଼ମିସନ୍ ହେବ। ଏବଂ ସେପ୍ଟେମ୍ବର 15 ତାରିଖରୁ ସେମାନଙ୍କର ଆପାତତଃ 15 ତାରିଖ ପରେ ଆମେ ଏକାଦଶ ଶ୍ରେଣୀର ପିଲାମାନଙ୍କର ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରୁଛୁ। ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେବାର ଗୋଟିଏ ସପ୍ତାହ ପୂର୍ବରୁ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯୋଜନା କରାଯାଉଛି। ପ୍ରତ୍ୟେକ ପିଲା ବସିବା ପାଇଁ କୋଭିଡ୍ ନିର୍ଦ୍ଦେଶାବଳୀ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ନିରୂପଣ କରାଯିବ। ଏହି ଦିଗରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଉଅଛି।